ଆଉ ଯୋହନ 1 ପର୍ବ 14 ପଦ ଲେଖାଯାଏ, ସେହି ବାକ୍ୟ ଦେହବନ୍ତ ହୋଇ ଅବତାର ଗ୍ରହଣ କରି ଆସିଲେ। ସେ ଯୀଶୁ ନାମରେ ଆସିଲେ। ସେ ଜନ୍ମ ହେବା ପୂର୍ବରୁ ତାଙ୍କର ନାମ ଦିଆଗଲା। ସ୍ୱର୍ଗ ତାଙ୍କର ନାମ ପ୍ରେରିତ ହେଲା। ଜଣେ ସ୍ୱର୍ଗଦୂତ ଆସିଲେ, ମରିୟମଙ୍କ ପାଖକୁ ବାହାରିଲେ ଆଉ କହିଲେ, "ଆଗୋ ମରିୟମ, ଅନୁଗ୍ରହର ପାତ୍ରୀ, ଈଶ୍ୱର ତୁମର ସହ।" ମରିୟମ ଉତ୍ତୀର୍ଣ୍ଣ ହେଇଗଲେ। ଜଣେ ସ୍ୱର୍ଗଦୂତ ମୋ ପାଖକୁ ଆସି ଏହି ପ୍ରକାର କଥା କାହିଁ କହୁଛନ୍ତି? ସେତେବେଳେ ସ୍ୱର୍ଗଦୂତ କହିଲେ, "ଦେଖ, ତୁମେ ଗର୍ଭବତୀ ହେବ, ଏକ ପୁତ୍ର ପ୍ରସବ କରିବ, ତାହାଙ୍କର ନାମ ଯୀଶୁ ଦେବେ।" ସେ ଗର୍ଭବତୀ ହେଇନଥିଲେ ସେତେବେଳେ ଯାଏ। ମୋ ପ୍ରାଣର ପ୍ରିୟ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଯୀଶୁ ମାରାଙ୍ଗ, ଯୀଶୁ ମାରାଙ୍ଗ। ଜିସେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଅଛି। Welcome. ବିଶେଷ କରି ଗତ 22 ତାରିଖରେ ଯେଉଁ ଘଟଣା ଘଟିଥିଲା, ଯାହାକି ଆମେ ସମସ୍ତେ ଜାଣୁ, ଓଡ଼ିଶାବାସୀ ସମସ୍ତେ ଜାଣନ୍ତି, ଓଡ଼ିଶାରେ ଯେତିକି ମଣ୍ଡଳୀ ଅଛି ସମସ୍ତେ ଜାଣନ୍ତି, ପ୍ରଭୁରେ ବିଶ୍ୱାସୀ ସମସ୍ତେ ଜାଣନ୍ତି, ସ୍ୱର୍ଗତ ଆଚାର୍ଯ୍ୟ କେସି ଦିଗାଲ ଆଜ୍ଞା ଆମମାନଙ୍କ ମଧ୍ୟରୁ ଚାଲିଗଲେ। ପ୍ରଭୁ ତାହାଙ୍କୁ ନେଇକି ଗଲେ। ଆଉ ବିଶେଷ କରି ମୁଁ ଜୀବନ ଥିବା ସମୟରେ ମୁଁ ତାଙ୍କ ନିମନ୍ତେ ଭିଡ଼ିଓ ତିଆରି କରିପାରିନାହିଁ ଯେ ଧନ୍ୟବାଦ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ମନେ ପଡ଼ୁଛି ଆଉ ସେ ବିଷୟକୁ ନେଇ ସେ ଜୀବିତ କାଳରେ, ତାର ଜୀବନ ଥିବା ସମୟରେ ଯେତିକି କାର୍ଯ୍ୟ କରିଛନ୍ତି ମଣ୍ଡଳୀ ଗଠନ କରିବାରେ, ଯେ ଓଡ଼ିଶାରେ ମଣ୍ଡଳୀ ଗଠନ କରିବାରେ, ପରିତ୍ରାଣ ପ୍ରାପ୍ତ ହେଉଥିବା ବିଶ୍ୱାସୀମାନଙ୍କ ମଧ୍ୟରେ, ମଣ୍ଡଳୀ ମଧ୍ୟରେ ସେବା କାର୍ଯ୍ୟ କରିଛନ୍ତି, ନୂତନ ବିଶ୍ୱାସୀମାନଙ୍କ ମଧ୍ୟରେ ବାକ୍ୟ ପରିବେଷଣ ଆଉ ଯୁବା ଯୁବତୀମାନଙ୍କ ମଧ୍ୟରେ ସେବା କାର୍ଯ୍ୟ, ସଣ୍ଡେ ସ୍କୁଲମାନଙ୍କ ମଧ୍ୟରେ ସେବା କାର୍ଯ୍ୟ, ଓଡ଼ିଶା ମଣ୍ଡଳୀ ଉପରେ ବହୁତ ତାଙ୍କର ଅବଦାନ ଅଛି, ଅନେକ ଅବଦାନ ଅଛି। ସେ କାର୍ଯ୍ୟ କରିଅଛନ୍ତି ପ୍ରଭୁଙ୍କ ସେବାରେ। କେସି ଦିଗାଲ ଆଜ୍ଞା ଯିଏ, ସେ ସାକ୍ଷ୍ୟ ନିଜେ ଦେଉଥିଲେ ଗତ ସଣ୍ଡେ, ଯାହାକି 17ରେ, ଯେଉଁ ବିଷୟରେ ସେ ସାକ୍ଷ୍ୟ ଦେଉଥିଲେ ଯେ ମୋର ଜୀବନରେ ବ୍ଲଡ଼ରେ କ୍ୟାନ୍ସର ଥିଲା ଆଉ ପିଲାଦିନଠୁ ଅଛି। କିନ୍ତୁ ସେ ଦୁଃଖରେ, କଷ୍ଟରେ, ଯନ୍ତ୍ରଣାରେ ଥାଇକି ସେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିଲେ। ଅନେକ କଷ୍ଟ ପାଉଥିଲେ, ଯନ୍ତ୍ରଣା ଦୁଃଖରେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିଲେ। କିନ୍ତୁ ନିଜର ଯେଉଁ କଷ୍ଟକୁ ସେ ଜାଣିଛନ୍ତି ଆଉ ପ୍ରଭୁଙ୍କର ନିମନ୍ତେ ସେ ସେବା କାର୍ଯ୍ୟରେ ସମର୍ପିତ ଥିଲେ। ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟ 8ରୁ 10 ଏବଂ 6ର 4ରେ ଏ ବିଷୟରେ ଲେଖା ହେଇଛି। ପ୍ରେରିତ ପାଉଲ ତାର ନିଜର ଦୁଃଖ ବା କଷ୍ଟ ବା ଯନ୍ତ୍ରଣାକୁ ନେଇ ପ୍ରଭୁଙ୍କ ଠାରେ ସେ ବିନତି କରୁଥିଲା, ପ୍ରାର୍ଥନା କରୁଥିଲା। ଆଉ ସେ ତିନିଥର ସେ ବିଷୟରେ ପ୍ରାର୍ଥନା କରିଥିଲେ ଯେ ଯେଉଁ ଯନ୍ତ୍ରଣା ସେ ପାଉଛନ୍ତି, ସେଇ ଯନ୍ତ୍ରଣାକୁ ନେଇ ସେ ପ୍ରାର୍ଥନା କରୁଥିଲେ। ଆଉ ସେହି ସମୟରେ ପ୍ରଭୁ ତାହାଙ୍କୁ କହୁଛନ୍ତି, "ଯଥେଷ୍ଟ ତୁମ ପାଇଁ ଅନୁଗ୍ରହ ଅଛି।" ଆଉ ସେହି ସମୟରେ ସେ କହୁଛନ୍ତି, "ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ସବଳ ଅଟେ। ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ସବଳ" ବୋଲି ସେ କହୁଥିଲେ। କିଏ? ପ୍ରେରିତ ପାଉଲ। ଅନେକ ମଣ୍ଡଳୀ ସ୍ଥାପନ କରିଅଛନ୍ତି, 14 ଗୋଟି ମଣ୍ଡଳୀ। ଆଉ ସେ ମଣ୍ଡଳୀ ନିମନ୍ତେ ସମର୍ପିତ ପ୍ରଭୁଙ୍କର ଦାସ ପ୍ରେରିତ ପାଉଲ। ସେହିପରି ଆଜିର ଦିନରେ କେସି ଦିଗାଲ ଆଜ୍ଞା ବି ମଣ୍ଡଳୀ ନିମନ୍ତେ, ଓଡ଼ିଶା ନିମନ୍ତେ, ଓଡ଼ିଶାବାସୀ ସମସ୍ତେ ଯେତିକି ଖ୍ରୀଷ୍ଟରେ ଆଶ୍ରିତ, ସମସ୍ତଙ୍କ ନିମନ୍ତେ ସେ ଅନେକ ଉଦାହରଣ ସ୍ୱରୂପ ଅଛନ୍ତି ସେ ଆମର କେସି ଦିଗାଲ ଆଜ୍ଞା। କାହିଁକି ନା ସେ ୟୁଥମାନଙ୍କ ମଧ୍ୟରେ ହେଉ, ସଣ୍ଡେ ସ୍କୁଲ ମାଧ୍ୟମରେ ହେଉ ବା ମଣ୍ଡଳୀ ପରିତ୍ରାଣ ପ୍ରାପ୍ତ ହେଉଥିବା ବ୍ୟକ୍ତିମାନଙ୍କ ଠାରେ ହେଉ। ବା ମଣ୍ଡଳୀ ସ୍ଥାପନ ହେଉଥିବା ସବୁ ବିଷୟରେ ତାଙ୍କର କାର୍ଯ୍ୟ ଅଛି। ଆଉ ବହୁତ ବିଷୟରେ ସେ ସଚେତନତା ବାକ୍ୟ, ଆତ୍ମିକତାର ବାକ୍ୟ, ପରିତ୍ରାଣର ବାକ୍ୟ ଏବଂ ଉତ୍ସାହର ବାକ୍ୟ ଦେଇ ଆମମାନଙ୍କୁ ଅନେକ ଶିକ୍ଷା ଦେଇଅଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ସେ ୟୁଟ୍ୟୁବରେ ଜୁମ୍ ମାଧ୍ୟମରେ ଯେତେବେଳେ କରୋନା ଭାଇରସ୍ ହେଲା ଆଉ ସେହି ସମୟରେ ଜୁମ୍ ମାଧ୍ୟମରେ ମିଟିଂକୁ ଚଲାଇଲେ, ଜୁମ୍ ମାଧ୍ୟମରେ ମଣ୍ଡଳୀକୁ ସଂଗଠନ କଲେ, ମଣ୍ଡଳୀକୁ ଏକଜୁଟ କରେଇଲେ, ବାକ୍ୟ ଦ୍ୱାରା ଜୁମ୍ ମାଧ୍ୟମରେ ବାକ୍ୟ ପ୍ରଚାର କଲେ, ସମସ୍ତେ ହେଲେ। ଆଉ ସମସ୍ତେ ଜାଣନ୍ତି ଆମର କେସି ଦିଗାଲ ଆଜ୍ଞାଙ୍କୁ, ନିରଞ୍ଜନ ତୁରୁକକୁ, ରାଜୀବ ଦାନିଏଲଙ୍କୁ, ଜିତୁ ଲିମାଙ୍କୁ। ସମସ୍ତେ ପ୍ରଭୁଙ୍କର ବାକ୍ୟକୁ ନେଇ ଆମକୁ ଶିକ୍ଷା ଦେଇଅଛନ୍ତି। ଆଜି ମୁଁ ଧନ୍ୟବାଦ ଦେବି ଯେ ଯେତିକି ଆମର ପାଳକ ଆଜ୍ଞାମାନେ ପ୍ରଭୁଙ୍କ ସେବା କାର୍ଯ୍ୟରେ ଆମମାନଙ୍କୁ ଏବଂ ଓଡ଼ିଶାରେ ଯେତେ ମଣ୍ଡଳୀ ସ୍ଥାପିତ ହୋଇଅଛି, ସବୁ ମଣ୍ଡଳୀ ବାକ୍ୟ ଦ୍ୱାରା ମଜବୁତ କରାଇଛନ୍ତି। ଆଉ ବିଶେଷ ଆତ୍ମିକ ନେତା ଯିଏକି ଆମର ସ୍ୱର୍ଗତ ଆଚାର୍ଯ୍ୟ କିଶୋର ଦିଗାଲ ଆଜ୍ଞାଙ୍କୁ ସେ ବହୁତ ମନେ ପଡ଼େ, କାହିଁକିନା ସେ ସବୁ ବିଷୟରେ ଶିକ୍ଷା ଦେଇଅଛନ୍ତି, ବହୁତ ଗଭୀରତା ବାକ୍ୟକୁ ନେଇ ଶିକ୍ଷା ଦେଇଅଛନ୍ତି। ଆଜି 22ରୁ ଆଜି 25 ହେଲାଣି ଆଉ ତାଙ୍କର ବିଷୟରେ ଅନେକ ବିଷୟ ମନେ ପଡ଼ୁଛି। ମୁଁ ତ ସେଇ ଜାଗାକୁ ଯାଇପାରିଲିନି, କାହିଁକିନା ବହୁତ ଦୂରିଆ ଅଛି। ଆଉ ଭିଡ଼ିଓ ମାଧ୍ୟମରେ ହିଁ ବିଶେଷ ଏ ବିଷୟ ଗୁଡ଼ିକୁ ମୁଁ କହୁଛି, କାରଣ ସେ ବହୁ ଧୈର୍ଯ୍ୟରେ, ଧୈର୍ଯ୍ୟ ଧରି କ୍ଲେଶରେ, ଦୁର୍ଦ୍ଦଶାରେ, ସଙ୍କଟରେ ପ୍ରଭୁଙ୍କର ସେବା ଓ ମଣ୍ଡଳୀର ଯତ୍ନ ନେଉଥିଲେ। ଧୈର୍ଯ୍ୟରେ, କ୍ଲେଶରେ, ଦୁର୍ଦ୍ଦଶାରେ, ସଙ୍କଟରେ ପ୍ରଭୁଙ୍କ ନିମନ୍ତେ ଯେପରି ପ୍ରେରିତ ପାଉଲ କରୁଥିଲେ, ଆମର କେସି ଦିଗାଲ ଆଜ୍ଞା ବି ଆପଣା ଜୀବନକୁ ସମର୍ପିତ କରିଥିଲେ ପ୍ରଭୁଙ୍କ ପାଇଁ। ସେଥିପାଇଁ ସମସ୍ତେ ତାହାଙ୍କୁ ଝରୁଛନ୍ତି, କାରଣ ଆପଣମାନେ ଦେଖୁଛନ୍ତି ଯେ ସେ ଯେତେବେଳେ ସମାଧି ପ୍ରାପ୍ତ ହେଉଛନ୍ତି, ସେ ସମୟରେ ଶହ ଶହ ଲୋକମାନେ ଜମା ହେଉଛନ୍ତି। କେମିତି, କିପରି ଏହା ସମ୍ଭବ ହେଲା? କାହିଁକି ନା ତାହାଙ୍କୁ ଭଲ ପାଉଥିଲେ ସମସ୍ତେ, କାହିଁକି ନା ସମସ୍ତେ ତାହାଙ୍କୁ ଜାଣନ୍ତି। ସେଥିପାଇଁ ସମସ୍ତେ ସେ ଜାଗାକୁ ପହଞ୍ଚିଥିଲେ, ବହୁତ ଦୂରିଆରୁ ପହଞ୍ଚିଥିଲେ, ମାନେ ବହୁତ ଦୂର ଦୂରାନ୍ତରୁ ଆସିଥିଲେ, ସେଇ ଜାଗାକୁ ଯାଇଥିଲେ, ସମସ୍ତେ ପହଞ୍ଚିଥିଲେ। ବିଶେଷ ତାଙ୍କ ଜୀବନରେ ଯେଉଁ ସାକ୍ଷ୍ୟ କହୁଥିଲେ, ସେ ପିଲାଦିନରୁ ଯେଉଁ କ୍ୟାନ୍ସର, ବ୍ଲଡ଼ରେ ଯେଉଁ କ୍ୟାନ୍ସର ଥିଲା, ତଥାପି ସେ ପ୍ରଭୁଙ୍କ ସେବା ନିମନ୍ତେ ସମର୍ପିତ ଥିଲେ। ଅନେକ ଜାଗାକୁ ଯାଇକରି ସେବା କରୁଥିଲେ, ମିଟିଂ ଆଟେଣ୍ଡ କରୁଥିଲେ, ମିଟିଂରେ ପ୍ରଚାର କରୁଥିଲେ, ଦିନ ରାତି ପ୍ରତ୍ୟେକ ସମୟରେ ପ୍ରଚାର କରୁଥିଲେ। ସେହିପରି ପାଳକ ଆଜ୍ଞାଙ୍କୁ ପାଇବା କଷ୍ଟକର। ଅନେକ ପାଳକ ଅଛନ୍ତି ବର୍ତ୍ତମାନ, ସେମାନେ କରୁଛନ୍ତି ଆଉ କରିବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ, କେସି ପରିବାର ଆଜ୍ଞାଙ୍କୁ ପରିବାରକୁ ଧନ୍ୟବାଦ। ଏହି ବାକ୍ୟ ବା ଏହି ଭିଡ଼ିଓ ଦ୍ୱାରା ଆପଣ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ବିଶେଷ ମୁଁ ଧନ୍ୟବାଦ ଦେବି ଯେ 2 ଦିନ ଭିତରେ 500ରୁ ଏବଭ୍ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି। ଏଥିପାଇଁ ଧନ୍ୟବାଦ ମୋ ପରିବାରକୁ। ଯୀଶୁଙ୍କ ନାମରେ ନମସ୍କାର। ପ୍ରେଜ୍ ଦ ଲର୍ଡ଼।